ଆଜି ଆମେ ବାହାରିଲୁ ମା ତାରାତାରିଣୀଙ୍କ ପାଖକୁ, କାହିଁକି ନା ଆଜି ମା ତାରାତାରିଣୀଙ୍କ ଆଶୀର୍ବାଦ ନେଇ ଆମ ପୁଅର ପ୍ରଥମ ଚୁଟି କାଟିଲୁ। ଆମେ ସମସ୍ତେ ଭାବିଥିଲୁ ମୋ ପୁଅ ଚୁଟି କାଟିବା ସମୟରେ ବହୁତ ହଇରାଣ କରିବ, କିନ୍ତୁ ମଉସା ବହୁତ ବଢ଼ିଆ ଭାବରେ ତା ଚୁଟି କାଟି ଦେଇଥିଲେ। ସବୁ ଚୁଟିକୁ ଭଲ ଭାବରେ କାଟି ସାରିବା ପରେ ତାକୁ ହଳଦୀ ପାଣିରେ ଆମେ ସେଇଠି ଗାଧେଇ ଦେଇଥିଲୁ। ସେଇଠୁ ଟେପ୍ ୱାଟର ଥିଲା, ସେ ଟେପ୍ ୱାଟରକୁ ବୋଟଲରେ କାଢ଼ିକି ଆମେ ତାକୁ ଗାଧେଇ ଦେଇଥିଲୁ। ତାପରେ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ମୁଣ୍ଡରେ ଚନ୍ଦନ ଲଗେଇ ଗୁଡ଼ ଟିକେ ଖାଇକି ସେ ବାହାରିଲା ମା ତାରାତାରିଣୀଙ୍କ ପାଖକୁ। ମନ୍ଦିରକୁ ପହଞ୍ଚିବା ପାଇଁ ଆମେ 1000 ସିଢ଼ି ମଧ୍ୟ ଚଢ଼ିଲୁ। 700 ସିଢ଼ି ଚଢ଼ି ସାରିଲା ପରେ ମଉସାଙ୍କ ଲେମ୍ବୁ ପାଣି ପିଇ ଟିକେ ବଳ ଆସିଲା। ଶେଷର 300 ସିଢ଼ି ଚଢ଼ିବା ବହୁତ ହି କଷ୍ଟ ଥିଲା, କିନ୍ତୁ ମାଙ୍କ ଦର୍ଶନ ପାଇଁ ଆମେ ସବୁ କଷ୍ଟ ଭୁଲିଗଲୁ। ମୁଁ ମାଙ୍କୁ କେବଳ ପ୍ରାର୍ଥନା କରୁଥାଏ, ହେ ମା, ମୋ ପୁଅ ଝିଅକୁ କେମିତି ସୁସ୍ଥ ଆଉ ଖୁସିରେ ରଖିଥାଅ। କେମିତି ଲାଗୁଛି ସିଢ଼ି ଚଢ଼ିକି? ଜୟ ମା ତାରାତାରିଣୀ। ମାଙ୍କ ଉପରେ ଲୋକଙ୍କ ବିଶ୍ୱାସ ଏ ଗଛ ଦେଖିକି ଜାଣିପାରୁଥିବେ। ମନ୍ଦିରରେ ମାଙ୍କ ଭଲ ଦର୍ଶନ ହେଇଥିଲା, ଆଉ ଦର୍ଶନ କରିସାରିବା ପରେ ଆମେ ଫେରି ଯାଇଥିଲୁ ଘରକୁ। କିଛି ଏମିତି ଭାବରେ ମୋ ପୁଅର ଚୁଟି କାଢ଼ିଥିଲୁ ମା ତାରାତାରିଣୀଙ୍କ ପାଖରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।